ହାଏ ସାଙ୍ଗମାନେ ନମସ୍କାର। ଗୁଡ୍ ଇଭିନିଂ ସମସ୍ତଙ୍କୁ କେମିତି ଅଛନ୍ତି ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଦେଖନ୍ତୁ ଏଠି ମୁଁ କଣ କରୁଛି କିଛି ନାହିଁ ଖାଲି ଏମିତି ବୁଲିବା ପାଇଁ ଆସିଛି ଆଜି ତଳକୁ ମୁଁ ଆଉ ମୋର ଭଉଣୀ କାହିଁକି ନା ଉପରେ ମାନେ ଏତେ ଗରମ ହଉଛି ଏତେ ଗରମ ହଉଛି ବିଶ୍ୱାସ କରିବନି ବହୁତ ଗରମ ହଉଛି। ସେଥିପାଇଁ ଆସି ତଳକୁ ବୁଲିବା ପାଇଁ। କଣ କରା କଣ ଆମର ଡେ ସିଫ୍ଟ ଚାଲିଛି ବୋଲି ତ ମୁଁ ଭିଡ଼ିଓ ବନେଇ ପାରୁନାହିଁ ମେନ୍ କରି ଆସିପାରୁନାହିଁ। ଆଉ ସବୁ ମୁଁ ଖାଇବି ଆଜି ଆମେ ଖାଇନୁ ମଧ୍ୟ ଆସିଛୁ ଆଉ। ଆମର ତ ସାଢ଼େ ଛଅଟା ଆସିକିନା ଅଛୁ ଏଟେ। ଗାଁ ରେ ଗରମ ହଉଛି କି ନାଇଁ ଟିକେ କହିବେ ତ ଗାଁ ରେ ଗରମ ହଉଛି ଗାଁ ରେ ତ ଗରମ ହଉଥିବ। ଗୋଟେ ଦିନ ବର୍ଷା ହଉଛି ସାଙ୍ଗେ ସାଙ୍ଗେ ପାଇଁ ବର୍ଷା ବନ୍ଦ ହେଇଯିବ କହିଲେ ଏତେ ଗରମ। ଗାଁ ରେ ତ ଟିକେ ଗଛ ଲତା ଟିକେ ଅଛି ତ କାଇଁ ଟାଙ୍ଗରା ଭୁଇଁ ଖାଲି ନଡିଆ ଗଛ ଛାଇରେ ଗଛ ଯାଉଥିଲେ ସିନା ପବନ ଆସିବ ଫିର ବି ଆସୁଛି କମ୍। ଏ ଭଗବାନ ମଶା ଏ ମଶା ଗୁଡା କେତେ ହଉଛି ଖରା ଦିନ ତ ମଶା ଗୁଡା ବହୁତ ହବ ନା ବହୁତ ମଶା ଗୁଡାକ ଆସିଛୁ ମାନେ କାମ ଥକିକି ଆସିକିନା ଟିକେ ଯଦି ବେଡ ଶୋଇ ପଡିବ ନା ପୁରା ଶୋଇ ପଡିବ ଜାଣିଛ। ସେଥିପାଇଁ କହିକି ମୁଁ କହିଲି ମୋ ଭଉଣୀକୁ ଚାଲ ନା ବାହାର ଟିକେ ବୁଲି ଯିବା। ରୁମରେ ବହୁତ ଗରମ ହେଉଛି ଆଉ ପରେ ଆସିକି ଖାଇଦେବା କହିବି। ଆଜି ତ ତରକାର ରାନ୍ଧିବାଟା ବନ୍ଦ ହେଇଗଲା ସବୁବେଳେ ଆମେ ତରକାର ରାନ୍ଧି ଯାଉଛୁ। କେତେ ଉଜ୍ଜଳ ହେଉଛି ଦେଖ ଆମର ବେଶୀ ବି ଜାଗା ନାହିଁ ମୁଁ ପ୍ରାୟ ଟାଇମରେ ଏ ଜାଗାରେ ହିଁ ବୁଲୁଥିବି ମତେ ଏ ଜାଗା ଟା ଭଲ ଲାଗୁଛି ବୁଲିବା ପାଇଁ ଆଉ ଅଲଗା ତ ଜାଗା ନାହିଁ ନା ସିଆଡେ ଗଲେ ଆମର ସିଆଡେ ଅଛି ପାଚେରୀ ହଁ ଆଉ ସେପଟେ ସିକ୍ୟୁରିଟି ମାନ ଅଛନ୍ତି ସିକ୍ୟୁରିଟି ମାନେ ତ କୁଆଡେ ଯିବା ପାଇଁ ବି ଦେବେ ନାହିଁ। ଦେଖିଥିବି ଗେଟ୍ ଟା ଏଟା ହଉଛି ଗେଟ୍ ହଁ। ଗେଟ୍ ଅଛି ସେପଟେ ନା କିଏ ବି ଯାଉନାହାନ୍ତି ଆମର ଡ୍ୟୁଟି ପିଲାମାନେ ବି ସବୁ ଗଦା ଆସୁଛନ୍ତି। ଟାଇମ୍ ବି ତାଙ୍କେ ସାଢ଼େ ସାତଟା ଯାଉଛନ୍ତି ନା ପୁରା ଅନ୍ଧାରରେ ଆସୁଛନ୍ତି ଆମେ ଯେମିତି ସେ ପାଞ୍ଚଟା ଅଧେ ଛଅଟା ଅଧେ ହେଲା ବେଳକୁ ପୁରା ସକାଳୁ ଭୋର ସକାଳୁ ଯେମିତିକି ଆମକୁ ନିଦ ବି ଭାଙ୍ଗି ନଥାଉଛି ଆମେ ଉଠିକିନା ବେଡରୁ ଯାଉଛୁ। ଭଗବାନ କି କଷ୍ଟ ସକାଳେ ଡ୍ୟୁଟି କରିବାର କେତେ କଷ୍ଟ। ଆଉ ଯିଏ ବାହାରେ ଅଛନ୍ତି ସେମାନେ ହିଁ ଜାଣିଛନ୍ତି ସକାଳୁ ଉଠିବାଟା ବେଶୀ କଷ୍ଟ। ଆଉ ଛୁଟି ଦିନରେ ନାଇଁ କି ସାଙ୍ଗେ ନିଦ ଭାଙ୍ଗିଯିବ ଆଉ ଡ୍ୟୁଟି ଦିନରେ ଆଉ ଟିକେ ଶୋଇ ପଡ଼ନ୍ତି ପରା ମୋତେ ତ ମୋ ସାନ ଭଉଣୀ ପୁରା ଉଠେଇ ଦେଉଥାଏ ମୁଁ ଉଠିକିନା ଟିକେ ବସେଇକି ଶୋଇବି ଆଉ ପରେ ଉଠିକି ଯିବି। ବିରକ୍ତ ଗୋ ବାହାରକୁ ଆସିକି ଲୋକମାନେ କହୁଛନ୍ତି ବାହାରକୁ ଯାଇକି କାମ କରିବାଟା ବହୁତ ବଢ଼ିଆ ଆଉ କିଏ କହୁଥିବେ ଝିଅ ଟିକେ 500 ଟଙ୍କା ପଠେଇଲୁ ଯେତେବେଳେ ନାଇଁ କହିବ ନା କହିବେ ହଁ ବାହାରେ କାମ କରିକି 500 ଟଙ୍କା ମାଗିଲେ ବୋଲି ଦେଉନାହାନ୍ତି ସେ ମାନେ 500 ଟଙ୍କା ପାଇଁ 12 ଘଣ୍ଟା ଗୋଟେ ଦିନ ଡ୍ୟୁଟି କରିବାକୁ ପଡ଼ୁଛି। ଖାଅ ନ ଖାଅ ଶୁଅ ନ ଶୁଅ ସେମିତି ସେମାନେ କଣ ଜାଣିବେ ଆମର ଖାଲି କହିଦେବେ ସିନା ପଇସା ଦେଉନାହାନ୍ତି ମାଗିଲେ ବି ମନା ବି କରିପାରିବନି କାହିଁକି ନା ହଁ ନାଇଁଛି କହିଲେ ଏତେ ଦୂରକୁ ଦୁଃଖ ବେଳକୁ ଦେଇଥିବ ତାପରେ ମାଗିଲା ବେଳକୁ ସେମାନେ ଦେଉନଥିବେ। ହଁ ଭଉଣୀ ସେପଟେ ବସିଛି। ମୁଁ ତାକୁ ସବୁବେଳେ ଆଣିଥାଏ ସବୁବେଳେ ମୋ ପାଖରେ ସବୁବେଳେ ଥିବ କେତେବେଳେ ବି 24 ଘଣ୍ଟା ରହୁ ଖାଲି ବାସ୍ ଖାଇ ଦେଇକି ଶୋଇଲା ବେଳକୁ ନିଜ ନିଜ ବେଡ୍ ନହେଲେ ସେ ସବୁବେଳେ ମୋ ପାଖରେ ବସିକି ଥିବ। କାଲି ପୁରା ଏତେ ମେଘୁଆ ହେଇଥିଲା ଆଜି ପାଇଁ କାହିଁ ଏଠି ଜହ୍ନମାମୁଁ ଦେଖେଇଦେବି ଦେଖିପାରିଲୁ ଜହ୍ନମାମୁଁ ଏତେ ସୁନ୍ଦର ଦେଖା ଯାଉଛନ୍ତି। ସବୁ 7:30 ପିଲା ଯାକ ଏବେ ଆସିବେ ଗାଧେଇବେ କହିଲା ବେଳକୁ ସେମାନେ ପୁରା 8ଟା 9ଟା ହେଇଯାଉ ଓହୋ ସୁଲସୁଲିଆ ପବନ ଏତେ ସୁନ୍ଦର ପବନ ହୋ ତାପରେ ପୁରା ଦେଖେଇଦେବି ଦେଖିପାରୁଛନ୍ତି ଆଗ ତ ଉପରେ ଆମର ରହୁନଥିଲେ ଏବେ କେତେ ଦିନ ହେଲାଣି ମୁଁ ତ ପ୍ରାୟ ଟାଇମରେ ଉପରକୁ ଯାଇକି ଭିଡ଼ିଓ ବନେଇ ଦେଇଛି ନା
ଏବେ ସେଠି ରହୁଛନ୍ତି ବୋଲି ମୁଁ ଯାଏନି ଆଗରେ ରହୁନଥିଲେ ନା ନୂଆ ଘର ଥିଲା ଏବେ ନୂଆ ଘର ସବୁ ସବୁ ଝିଅ ମାନେ ସେଠି ନେଇ ନୂଆ ପିଲାମାନଙ୍କୁ ଆଉ ପୁରୁଣା ପିଲାମାନେ ପୁରା ମିଶିକି ନେଇଯାଇଛନ୍ତି ପୁରା ହଁ। ଏବେ ଗୋଟେ ହଷ୍ଟେଲ ଦେଖିବା ପାଇଁ ସୁନ୍ଦର ଲାଗେ ଚାରିଆଡେ ଲାଇଟ ହଁ। ମତେ ବଢିଆ ଲାଗୁଛି। ହୁଁ। ଏ କାମ ହେଲେ କେମିତି ଶୋଇବା ପାଇଁ ଖାଲି ଇଚ୍ଛା ହଉଛି ହେଲେ ଶଉନୁ ଅଧା ଲୋକ ଡ୍ୟୁଟି ଗଲେ ଅଧା ଲୋକ ଏବେ ଅଧା ଲୋକ ଇଆଡେ ଯାଉଛନ୍ତି ଅଧା ଲୋକ ଇଆଡେ ଆଉଛନ୍ତି। ମୋ ଭଉଣୀ ମାନେ ଯାଇଛନ୍ତି ତ ମୁଁ ନାହିଁ କି ଆମ ଫ୍ୟାମିଲିରେ ଆମେ କିଏ ଯାଇନୁ। कितना जल्दी हो गया कितना 5:30 वाला मैगी ओहो 2 मिनट वाला मैगी को बना के लेके आई सब्जी नहीं 2 मिनट मैगी बन के आसला କଣ ହସି ହସି ଯାଉଛ? ଗଛ ପାଖରେ ବହିଯାଇଛି ସାପ ହିଁ ନ ରହୁ ନହେଲେ ଆମେ ସବୁ ଅଛୁ ଗଦା ପିଲାମାନେ ସବୁ ଆସୁଛନ୍ତି। ସବୁ ଡ୍ୟୁଟିରେ ବି ଆସୁଛନ୍ତି ମୋ ଭଉଣୀ ମାନେ ମୋର ସାଙ୍ଗ ମାନେ କୁଆଡେ ଯିବା? ହେଲା ତାହେଲେ କାହା ବାଦ ଚୁପ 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 କେତେ ଭୋକ ହଉଛି ସେଇଟା ତୁ ଆଗ ଭାବେ ପେଟ ବାହାରିଲେ ପୁରା ଆନିକୁସା ମିନଗା ଯାଉଛି ରୁମକୁ ଏବେ ବାହାରେ ପବନ କେତେ ଟାଇମ ଖାଇଲି ପବନ ଖାଇନି ଯେ ପବନର ମେହସୁସ କଲି ଏବେ ଖାଲି ରୁମକୁ ଯାଉଛି। ଗରମ ହାୟ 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 ହାୱା ୱାଓ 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 ଯାଉଛି ବହୁତ ଗରମ ଉପରକୁ ଯିବା ପାଇଁ ଇଚ୍ଛା ନାହିଁ ଯେ ଆମର ଟିକେ ଖାଇବାକୁ ଏବେ ଟାଇମ ହେଇଗଲାଣି ତ ସେଥିପାଇଁ ଯାଉଛୁ ରୁମକୁ ନହେଲେ ତ ଯାଇନଥାନ୍ତି ସେ ବାହାରିବାକୁ ବଇଥାନ୍ତେ ସମସ୍ତେ ଆମ ଭଉଣୀ ମାନଙ୍କୁ ସେମାନେ ଗାଳି କରୁଛନ୍ତି ଯାଉନ ଦିଦି ଖାଇବ ଯାଉନ ଦିଦି ଖାଇବ ସେଥିପାଇଁ ପ୍ଲେଟ୍ ନେବା ପାଇଁ ଆସିଛୁ ରୁମକୁ। ଧରିବାକୁ ହାଲିଆ ଅଛି ନା ଟିକେ ସେମିତି ହେଲ୍ପ କରେ ଓହୋ ଦିଦି ତମେ ବେଙ୍ଗ ଭଳିଆ ଶୋଇଛି ଦିଦି ମାନଙ୍କୁ ଦିଦି ଦିଦି ତତେ କିଏ ଟିକେ ଡାକୁଛି ଟିକେ ଦେଖେ ତ ସିଧେ କାନ୍ଦୁଛୁ ନା କଣ ପାଇଁ କାନ୍ଦୁଛୁ ହେଁ କଣ ହେଲା ହାଁ କାହିଁକି ମେଡିକାଲ ଯା ନିଜେ ବଡ ତମ ମା ଠୁ ବଡ ହାଁ କାନ୍ଦେ ନା କଣ କରିବୁ ମା ଏମିତି ପରା ହଉଛନ୍ତି ଭାଉଜ ମାନେ ହଁ ମା ଆଉ କଣ ପାଇଁ ତଳକୁ ଆଇଲାନି କହିକି ତଳେ ବଇଲେ ଭଲ କେତେବେଳେ ମୁଁ
ତ ମୁଁ ରୁମକୁ ପହଞ୍ଚି ଗଲି। ପହଞ୍ଚିଲା ଭିଡ଼ିଓଟି ଆଜି ବହୁତ ଖରାପ କାହିଁକିନା ମୁଁ ଆପଣମାନଙ୍କୁ ଯୋଉଟା ଦେଖେଇବି ଶୋଇଛନ୍ତି ବୋଲି ମୁଁ ତାକୁ ମଜା କରୁଥିଲି କିନ୍ତୁ ଶୋଇନଥିଲେ ତାଙ୍କର ବଡ଼ ମା କଣ ଡେଥ୍ କଲେ ସେଥିପାଇଁ ମନ ଦୁଃଖ କରୁଥିଲେ ମୁଁ ଜାଣିନି ମୁଁ ମଜାରେ ଛେକି ଯାଇଥିଲି। ବହୁତ କଷ୍ଟ ମାନେ ବାହାରକୁ ଆସିକି ଯଦି କିଏ ଯଦି ଡେଥ୍ କରିଯିବେ ବଞ୍ଚିବାଟା ବହୁତ ମୁସ୍କିଲ ବହୁତ କଷ୍ଟ ସହିତା ଲାଗେ ସମସ୍ତଙ୍କୁ। ସେ ଫୋନ୍ ଆସିଥିଲା ଏବେ ସେ ଶୁଣି ଦେଇକି ବେଡ଼ରେ ଶୋଇକି ଅଛନ୍ତି। ମୁଁ ଜାଣିନଥିଲି ସେ ମଜାର ତାକୁ ମୁଁ ୟାଡେ ସିଆଡ଼େ କଣ କରୁଥିଲି ଯେତେବେଳେ ଶୁଣିଦେଲି ବହୁତ ଦୁଃଖ ଲାଗିଲା ତ କଣ କରିପାରିବା ଆମେ। ବାହାରେ ଅଛୁ ନା କଣ କିଛି ବି କରିପାରିବାନି। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ଏମିତି ହିଁ ସପୋର୍ଟ କରନ୍ତୁ। ଆପଣମାନଙ୍କର ସପୋର୍ଟ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ବହୁତ ଆଶୀର୍ବାଦ ଭଳିଆ ତ ସେମିତି ହିଁ ଆପଣମାନେ ଆଶୀର୍ବାଦ ଦିଅନ୍ତୁ ମୋତେ। ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲକୁ ପ୍ରେସ୍ କରିଦିଅନ୍ତୁ ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଆସିକି ଆପଣଙ୍କ ପାଖକୁ ଯେମିତି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଦେଖିପାରିବେ। ଠିକ୍ ଅଛି ଜୟ ଜଗନ୍ନାଥ। ତ ଏମିତି ହିଁ ଡେଲି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କହିଲେ ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲକୁ ପ୍ରେସ୍ କରିଦିଅନ୍ତୁ ଯଦ୍ୱାରା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଜୟ ଜଗନ୍ନାଥ।